हेलो दोस्तों, जय जगन्नाथ। वेलकम माय चैनल अमिता ब्लॉग्स। ମୁଁ ଅମିତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମାଙ୍କର 23 ଦିନ। ଆଜି ମା ସିଂହ ବାହିନୀ ହେଇଛନ୍ତି। ସିଂହ ବାହିନୀ ହେଇକି ପୁରା ନଗର ପରିକ୍ରମା କରିବେ। ସିଂହ ଉପରେ ହିଁ ରହିବେ। ଚାଲନ୍ତୁ ଆମେ ଦେଖିବା। ଏବେ ମା ସିଂହ ଉପରକୁ ପଳେଇ ଗଲେଣି। ଏବେ ଚାଲନ୍ତୁ ଦେଖିବା ମା ଠାକୁରାଣୀକୁ ଯେଉଁ ମା ମାନେ ଯେତେଜଣ ମୁଣ୍ଡରେ ବୋହନ କରି ବୁଲୁଥିଲେ, ନଗର ପରିକ୍ରମା କରୁଥିଲେ, ସେହି ମା ମାନେ ପହଞ୍ଚି ଯାଇଛନ୍ତି। ସେମାନେ ମାଙ୍କୁ ବହନ କରିକି ନଗର ପରିକ୍ରମା କରିବେ। ଚାଲନ୍ତୁ ଏବେ ଆମେ ଦେଖିବା ମାଙ୍କୁ କେମିତି ମୁଣ୍ଡରେ ନେଇକି ସେମାନେ ପ୍ରସ୍ତୁତ ହେଉଛନ୍ତି ନଗର ପରିକ୍ରମା ପାଇଁ। ଦେଖନ୍ତୁ ମାଙ୍କର ନଗର ପରିକ୍ରମାର ପ୍ରସ୍ତୁତି ଚାଲିଛି। ମୁଁ ଆପଣମାନଙ୍କୁ 22 ଦିନର ଭିଡ଼ିଓ ଦେଖାଇ ପାରିଲି ନାହିଁ, କାହିଁକି ନା ପ୍ରବଳ ଭିଡ଼ ହୋଇଥିଲା। ଲାଷ୍ଟ ପ୍ରୋସେସନ୍ ଥିଲା। ଏତେ ଭିଡ଼ ହୋଇଥିଲା ଯେ ସୋରିଷ ପକାଇବାକୁ ବି ଜାଗା ନଥିଲା, ଯାହାକି ମୁଁ ବି ଦେଖିପାରିଲିନି। ଏତେ ଗହଳିରେ ପଶିବାଟା ମୋ ପକ୍ଷରେ ସମ୍ଭବ ହେଲାନି। ମୁଁ ଦେଖିପାରିନି କି ଆପଣମାନଙ୍କୁ ଦେଖାଇ ବି ପାରୁନି। ପ୍ରତ୍ୟେକ ଗଳି କନ୍ଦି ସାହି ସବୁ ଜାଗାରେ ଏକଦମ ଭିଡ଼। ଦେଖନ୍ତୁ ମା ପ୍ରସ୍ତୁତ ହୋଇଯାଇଛନ୍ତି ନଗର ପରିକ୍ରମା ପାଇଁ। ସମସ୍ତେ ମାଙ୍କର ଲାଷ୍ଟ ଭିଡ଼ିଓ ନେଉଛନ୍ତି, କାହିଁକି ନା ଆଜି ମାଙ୍କର ନଗର ପରିକ୍ରମାର ଲାଷ୍ଟ ଦିନ। ଦେଖନ୍ତୁ ମାଙ୍କର ସରିଯାଉଛି। ମା ନଗର ପରିକ୍ରମା କରିକି ପୁଣି ତାଙ୍କ ଗମ୍ଭୀରକୁ ଆସିବେ। ଆଉ ଲାଷ୍ଟ ଦିନ ମା ନିଜ ବାପ ଘରକୁ ଯାଇକି ନିଜ ଘରକୁ ଭାରତୁର ଧରିକି ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ସେଥିଲାଗି ସମସ୍ତଙ୍କ ମନ ଦୁଃଖ ବି ହେଉଛି। ମାଙ୍କୁ ଗୋଟେ ଲାଷ୍ଟରେ ସବୁ ଫଟୋ ଉଠାଉଛନ୍ତି, ଛାଡ଼ିବାକୁ କାହାକୁ ବି ଇଚ୍ଛା ହେଉନି। ଚାଲନ୍ତୁ ଆମେ ମାଙ୍କର ଏଇ ସିଂହ ବାହିନୀର ପ୍ରୋସେସନ୍ ଆଜି ଦେଖିବା। ମା ବାହାରିଲା ପରେ ଦେଖନ୍ତୁ ମୁଁ ଆପଣମାନଙ୍କୁ ଆଗକୁ ନେଇ ଆସିଛି। କେତେ ସୁନ୍ଦର ବାଣ ପଟୁଆର ଦେଖିଲେ ଆଖିକି ବହୁତ ମନ ପୁରା ଖୁସି ହେଇଯାଉଛି। ଦେଖନ୍ତୁ ଏତେ ସୁନ୍ଦର ଲାଗୁଛି। ତାପରେ ମାଙ୍କର ଏଇଠି ଦେଖନ୍ତୁ ଗୋଟେ ପ୍ରୋସେସନ୍ ବାହାରିଛି, ଯେଉଁ ମଙ୍ଗଳାଙ୍କୁ ଉଣ୍ଡେଇକି ଦେଖନ୍ତୁ ସବୁ ମା ମଙ୍ଗଳାକୁ ନେଇକି ଯେଉଁ ଆସନ୍ତି ଆଶ୍ୱିନ ମାସରେ ବୁଲନ୍ତି ସାହି ସାହି, ସେଗୁଡ଼ାକ ସମସ୍ତେ ହେଇକି ପ୍ରୋସେସନ୍ ବାହାର କରିଛନ୍ତି। ମଙ୍ଗଳାଙ୍କ ଗୀତ ଗାଇକି ଜଣେ ସେ ପ୍ରୋସେସନ୍ ସିଏ ବି ଗୀତ ଗାଇକି ଚାଲିଛନ୍ତି, ବାଜା ବି ବାଜୁଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆପଣ ଦେଖିଥିବେ ସାହି ସାହିରେ ଆଜି ଦେଖନ୍ତୁ ସବୁ ଗୁଡ଼ାକ ମା ମଙ୍ଗଳାକୁ ମୁଣ୍ଡେଇକି ଗୋଟେ ଜାଗାରେ ଏକାଠି ହେଇଯାଇଛନ୍ତି। କେତେ ସୁନ୍ଦର ନାଚୁ ବି ଅଛନ୍ତି, ଯାହା ଦେଖିଲେ ମନକୁ ବହୁତ ଖୁସି ଦେଉଛି। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ ଏହି ଆଜିର ଲାଷ୍ଟ ପ୍ରୋସେସନ୍କୁ। ଦେଖନ୍ତୁ ଏବେ ଆଉ ଗୋଟେ ପ୍ରୋସେସନ୍ ଆସିବ। ଇଏ ଗୋଟେ ୟୁନିକ୍ ପ୍ରୋସେସନ୍। 10 ଅବତାର ବାହାରିଛନ୍ତି। ଦେଖନ୍ତୁ ନିଜେ ଚାଲି ଚାଲି କେମିତି ପୁରା ମୁଣ୍ଡରେ ମୁଣ୍ଡେଇକି ରଥ ପରିକା ସେ କେମିତି ଆସୁଛନ୍ତି। କେତେ ସୁନ୍ଦର ନାଚିବେ ବି। ମାନେ ଏଇଟା ଦେଖିନଥିଲି ମୁଁ କେବେ। ବହୁତ ସୁନ୍ଦର ଲାଗିଲା ମୋତେ ଏ ପ୍ରୋସେସନ୍ଟା। ଆପଣମାନେ ବି ଉପଭୋଗ କରନ୍ତୁ ଏ ପ୍ରୋସେସନ୍ର।
କେତେ ସୁନ୍ଦର ସେ ନାଚ ଦେଖିଲେ ପୁରା ମନ ଖୁସି ଲାଗୁଛି। ବହୁତ ପାଖରୁ ମୁଁ ଦେଖୁଛି, ମୋତେ ବହୁତ ଭଲ ଲାଗୁଛି। ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ। ଇଏ ଗୋଟେ ପ୍ରକାର ଗାଁ ଟାଇପ୍ର ଆଞ୍ଚଳିକ ନାଟକ, ପୌରାଣିକ ନାଟକ ଟାଇପ୍ର ଲାଗୁଛି। ଏବେ ଦେଖନ୍ତୁ, ଏହାପରେ ମୁଁ ଅପେକ୍ଷା ନକରି ମା ବ୍ୟାଘ୍ର ଦେବୀଙ୍କ ଦର୍ଶନ ପାଇଁ ଆଗକୁ ଆସିଗଲି ଆପଣମାନଙ୍କୁ ଦେଖେଇବା ଲାଗି। ସେଇ ଗୋଟିଏ ଜାଗାରେ ଅପେକ୍ଷା କଲେ ବହୁତ ଟାଇମ୍ ଲାଗେ, କାହିଁକି ନା ମା ବ୍ୟାଘ୍ର ଦେବୀ ସିଂହ ଉପରେ ବସିକି ନଗର ପରିକ୍ରମା ଆଜି କରିବେ, ସେଥିଲାଗି ବହୁତ ଟାଇମ୍ ଲାଗେ। ଯେହେତୁ ଲାଇଟ୍ ଗୁଡ଼ାକ ବହୁତ ଉଚ୍ଚରେ, ସିଂହ ବହୁତ ଉଚ୍ଚରେ ରହିଲେ ଆସିଲା ବେଳେ ଲାଇଟ୍ ଗୁଡ଼ାକୁ ହଟେଇ ହଟେଇ ଆସିବାକୁ ପଡ଼େ, ସେଥିଲାଗି। ଚାଲନ୍ତୁ ଦେଖନ୍ତୁ ମାଙ୍କର ଏବେ ଯେଉଁ ଆସିବ ପ୍ରୋସେସନ୍, ଦେଖନ୍ତୁ କେମିତି ବାହାରିଛି। ଏଇଟା କ'ଣ ଯେ ବଳଦ ଟାଇପ୍, ବଳଦ ହିଁ ଇଏ ଗୋଟେ ପ୍ରକାର ପ୍ରୋସେସନ୍। ଦେଖନ୍ତୁ ରଜା ରାଣୀ, ସବେରା ସବେରାଣୀ, ଈଶ୍ୱର ପାର୍ବତୀ, ଚଢ଼େୟା ଚଢ଼େୟାଣୀ ସବୁ ପ୍ରକାର ବାହାରିଛି। ବହୁତ ସୁନ୍ଦର ଲାଗୁଛି ଏଇଟା ଦେଖିବାକୁ। ଏବେ ଦେଖନ୍ତୁ ଯେଉଁମାନେ ବେଶ ପଡ଼ିଥିଲେ ମାଙ୍କ ପାଖରେ ମାନସିକ ରଖିକି, ସେମାନେ ବି ଏହି ପ୍ରୋସେସନରେ ଭାଗ ନେଇଯାଇଛନ୍ତି। ଚାଲି ଚାଲି ସେମାନେ ଏ ପ୍ରୋସେସନ୍ ବୁଲୁଛନ୍ତି ମାଙ୍କର। ଦେଖନ୍ତୁ ଏମାନେ ହେଉଛନ୍ତି ହନୁମାନଙ୍କର ଯେଉଁ ବାନର ସେନା। ସବୁ ସେମାନେ ଭେଷ ପଡ଼ିକି, ସେମାନେ ବି ଗଦା ଗୋଟି ଗୋଟି ନେଇକି ସେମାନେ ବି ଚାଲିଛନ୍ତି, ପ୍ରୋସେସନରେ ଭାଗ ନେଇଛନ୍ତି। ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି ଏ ଦୃଶ୍ୟ। ଏବେ ଆସିଗଲା ମାଙ୍କର ବାଘ କଳଘୋଡ଼ା, ଯେଉଁଟା ମାଙ୍କର ପ୍ରତ୍ୟେକ ଦିନ ଏ ପ୍ରୋସେସନ୍ ହୁଏ। ମାଙ୍କର ଇଏ କମ୍ପଲସରି ରହେ, ମାଙ୍କ ସାଙ୍ଗରେ ଏ ପ୍ରୋସେସନ୍ଟା କେଉଁଟା ହଉ ନ ହଉ, ହେଲେ ବି ଇଏ ରହେ, ନହେଲେ ବି ଇଏ ରହେ। ଚାଲନ୍ତୁ ଦେଖନ୍ତୁ ବଳଘୋଡ଼ା ଆଉ ବାଘ ମାଙ୍କର ଯାଇଛି, ଏବେ ଯାଉଛି ଦେଖନ୍ତୁ। ଏବେ ଆ ପରେ ମା କାଳିକା ବହୁତ ସୁନ୍ଦର ଭାବରେ ନାଚି ନାଚି ଆସିବେ। ଦେଖନ୍ତୁ ଆପଣ ବି ଦେଖନ୍ତୁ, ଭଲ ବି ଲାଗିବ, କାହିଁକି ନା ଏବେ ମାଙ୍କର ଯାତ୍ରା ସରିବ। ଆଉ ଥରେ ଆମକୁ ଏହାର ସୁଯୋଗ 2 ବର୍ଷ ପରେ ମିଳିବ ଦେଖିବାକୁ। ତୃତୀୟ ବର୍ଷ ଆଉ ଥରେ ଠାକୁରାଣୀ ଯାତ୍ରା ହେବ, ଆପଣମାନେ ଦେଖିବେ, ମୁଁ ବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ମା କାଳିକା ନାଚି ନାଚି ଆସୁଛନ୍ତି, କେତେ ସୁନ୍ଦର ଦେଖନ୍ତୁ ନାଚ। ଭଞ୍ଜନଗର ଦାଣ୍ଡରେ ମା କାଳିକା ଏତେ ସୁନ୍ଦର ନାଚୁଛନ୍ତି, ଦେଖନ୍ତୁ। ଏହା ପରେ ଦେଖନ୍ତୁ ଦୂରରୁ ମା ବ୍ୟାଘ୍ର ଦେବୀ ସିଂହ ଉପରେ ବସିକି ନଗର ପରିକ୍ରମା କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସିଂହ ଉପରେ ବସିଛନ୍ତି। ମୁଁ ଆପଣମାନଙ୍କୁ ତଳଠୁ ଉପର ଯାଏ ଦେଖେଇବି, ମାଙ୍କର ମୁହଁ ବି ଦେଖେଇବି। ବହୁତ ସୁନ୍ଦର ଘଣ୍ଟ ବାଜାରେ ପୁରା ସବୁ ଦିଗ ବାଜୁଛି, ପୁରା ଘଣ୍ଟ ମୃଦଙ୍ଗରେ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ମାଙ୍କର ଏହି ରୂପକୁ। ଫୁଲରେ ମଣ୍ଡନ ହେଇକି ମା କେତେ ସୁନ୍ଦର ଲାଗୁଛନ୍ତି। ସବୁ କରେଣ୍ଟ ଗୁଡ଼ାକ ଯେହେତୁ ଲାଗିଯାଉଛି, ମା ବହୁତ ସିଂହଙ୍କ ଉପରେ ବସିଛନ୍ତି, ବହୁତ ଉଚ୍ଚା।
ତାକୁ ଉଠେଇ ଉଠେଇ ଆଣିଲା ବେଳେ ଟିକେ ଟାଇମ୍ ଲାଗୁଛି। ଦେଖନ୍ତୁ ମା ଆସିଗଲେଣି। ମାଙ୍କ ଦର୍ଶନ କରନ୍ତୁ, ମାଙ୍କୁ ପ୍ରଣାମ ଜଣାନ୍ତୁ, କମେଣ୍ଟରେ ନିଜର ମତାମତ ଲେଖନ୍ତୁ ଆଉ ମାଙ୍କର ଆଶୀର୍ବାଦ ନିଶ୍ଚୟ ଲାଭ କରିବେ। ଦେଖନ୍ତୁ ମା କେତେ ସୁନ୍ଦର ଲାଗୁଛନ୍ତି, କେତେ ଉଚ୍ଚାରେ ବସିଛନ୍ତି। ମା ପୁରା ସହରଟା ଦେଖିପାରୁଛନ୍ତି। ଏତେ ଉଚ୍ଚାରେ ବସିକି ମା ନଗର ପରିକ୍ରମା କରୁଛନ୍ତି। ଏବେ ମା ଠାକୁରାଣୀ ଆସିବେ। ସବୁଦିନେ ମା ବ୍ୟାଘ୍ର ଦେବୀ ପଛରେ ମା ଠାକୁରାଣୀ ଆସନ୍ତି। ଏବେ ଚାଲନ୍ତୁ ମା ଠାକୁରାଣୀଙ୍କର ପରିକ୍ରମା ଦେଖିବା, ଦର୍ଶନ କରିବା, ମାଙ୍କୁ ପ୍ରଣାମ କରିବା, ମାଙ୍କର ଆଶୀର୍ବାଦ ନେବା। ଚାଲନ୍ତୁ ମାଙ୍କ ଦର୍ଶନ କରନ୍ତୁ। ଦେଖନ୍ତୁ ମା ଆସୁଛନ୍ତି। କେତେ ସୁନ୍ଦର ମାଙ୍କର ଏହି ରୂପ ଦେଖିବେ। ଚାଲନ୍ତୁ। କେତେ ସୁନ୍ଦର ମାଙ୍କର ଦର୍ଶନ କରନ୍ତୁ, ପ୍ରଣାମ ବି କରନ୍ତୁ। ଆଉ ଥରେ ମା 3 ବର୍ଷ ପରେ ଆମକୁ ଦର୍ଶନ ମିଳିବ ମାଙ୍କର ପୁଣ୍ୟକୁ। ଫୁଲରେ ମଣ୍ଡି ହେଇଯାଇଛନ୍ତି ମା। କେତେ ସୁନ୍ଦର ମା ଦେଖାଯାଉଛନ୍ତି, ଯାହାକି ଦେଖିଲେ ମନ ଖୁସି ହେଇଯାଉଛି। ଆପଣମାନେ ବି ଆଉଥରେ ମୁଁ ଆପଣମାନଙ୍କୁ 3 ବର୍ଷକୁ ଥରେ ଯେଉଁ ହବ ଯାତ୍ରା ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ରହୁଛି। ଜୟ ମା ବୁଢ଼ୀ ଠାକୁରାଣୀ ଦୋସ୍ତ।